ଏରେ ନଟ ତୁ ଜାଣିଛୁ ସୁଭଦ୍ରା ଯୋଜନା ନୁହଁ 1 ଟଙ୍କା ଲେଖା ବ୍ୟାଙ୍କ ଆକାଉଣ୍ଟକୁ ଆଇଛି ଦେଖିଲୁ ନା ନାଇଁ? କ'ଣ ହେଲା ସତରେ? ଯାହା ହଉ ଶଳା ପଇସାଟା ଆସିଗଲେ ଶଳା ଯାହା ହଉ ଶଳା ମାଲ ଫାଲ ପେକି ପଇସାଟା ହେଇଯିବ ଆଉ। ଶଳା ମୁଁ ଭାବୁଥିଲି ଶଳା କ'ଣ କରିବି ଶଳା ଏତେ ଦିନ ହେଲା ପଇସାଟା ଆସିନି କ'ଣ କରିବି ବୋଲି ଭାବୁଛି ମୁଣ୍ଡ ଫାଣ୍ଡ ମୋର ଖରାପ ହେଇଗଲାଣି। କାହିଁ ଶଳା ବାଳ କେମିତି ହଉଛୁ? ଯାଉଁ ତ ମାଇକିନା ଆଗ ବହି ଦଉଛି ନା କଣ ଦେଖେ ବାଳ ଗୋଟେ ଗଲେ ଟିକେ ଖୁସି ହେଇଯାଉଛୁ ଗାଣ୍ଡିଟା ମରିବୁ ଯା ମାଇକିନାଠୁ ମାଡ଼ ଖାଇଲା ପରେ ବୁଝିଲୁ। କ'ଣ କହିଲୁ ମାଇକିନା ଦବନି? ଦବନି ଆକାଉଣ୍ଟ ଆଗ ଅପଡେଟ୍ କରିସାରେ ତାପରେ ଦେଖିବୁନି ମୁଁ କ'ଣ କରିବି ବୁଝିଲୁ। କ'ଣ କିରେ ସବୁ ଠିଆ ହେଇଛ? ଯାଉନ ସୁଭଦ୍ରା ଯୋଜନାର ପଇସା ସବୁ ଆସିଲାଣି ଆକାଉଣ୍ଟ ଅପଡେଟ୍ କରିବ। ଏଠି କ'ଣ ଠିଆ ହେଇଛ? ଆମେ ଯଦି ଅପଡେଟ୍ ତୋ ଗାଣ୍ଟା କାହିଁ ଗଲୁ କରୁଛି ତୁ ଶଳାଟା ଚୁପଚାପ ଠିଆ ହଉନୁ ଆମେ ଦେଖିବୁନି ଆମ ଆସିଲା କି ନ ଆସିଲା। ଠିକ୍ କହିଲୁ ସାଙ୍ଗ ଇଏ ଶଳା ବକାଚ ତ କୋଉଠୁ ଆସିଲା ମାଷ୍ଟର ଶଳା ଆମକୁ ଏଠି ପାଠ ପଢ଼ଉଛି ଆମେ ଯିବୁ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବୁନି ଆସିଲା ପରେ ଶଳା ଆଗ ତ ବୁଝା ହବ ଆସ୍କା ବଡ଼ି ପିଇ ସାରିଲା ପରେ ଶଳାକୁ ଭୟଙ୍କର ମାଡ଼ ମାରିବ ତାପରେ ଚିନ୍ତା ହବ। ଶଳା ମାଷ୍ଟର ଶଳା ଯାଉଛି ନା ଶଳା ଗୋଟେ ଥାପଡ଼ା ଦେବି ଚାପଡ଼ା ଖାଇଛୁ। ହଉ ରେ ପୁଅ ହଉ ର ତୋ କଥା ମୁଁ ବୁଝିବି ପଛରେ। ତମେ ଶଳା ପଛରେ କେତେବେଳେ ମୋ ପାଖକୁ ଆସ ତମ ଗାଣ୍ଡି ନ ପଟାଇବି କେତେ କହିବ। ହଉ ମୁଁ ତୋର ଯାଉଛି। ଏଇରେ ବାଡ଼ି ପଡ଼ା ଯାଉନୁ ଘରକୁ ଅପଡେଟ୍ ଖାତା କରିବୁ ଏଠି କ'ଣ ଗାଣ୍ଡି ମରୁଛୁ ଆସ ତ ବସିକି ଯାଉନୁ ସୁଭଦ୍ରା ଯୋଜନା ଅପଡେଟ୍ କରିବୁ। କ'ଣ କହିଲୁ ବଜାତ ମାଇକିନା ମୁଁ ଯିବି ଅପଡେଟ୍ କରିବାକୁ ତୁ କ'ଣ ଏଠି ଓପାଡ଼ୁଛୁ କି ତୁ ନିଜେ ପଳା ଅପଡେଟ୍ କରିକି ଆସିବୁ। ଭାଉଜ ସୁଭଦ୍ରା ଯୋଜନାର ଟଙ୍କାଟା ଆସିଛି ମୋର ଆସିଛି ତମର କ'ଣ ଆସିନି? କ'ଣ ଭାଉଜ ତମେ ଜାଣିପାରୁନ ସୁଭଦ୍ରା ଯୋଜନାରେ ଟଙ୍କାଟା ଆସିଛି କ'ଣ ତମକୁ ମୁଁ ଦେବି? ବଜାତ ମାଇକିନା ଘରକୁ ଯା ମୁଁ ଯାଉଛି ର ତୋ କଥା ବୁଝିବି ତୁ ଚୁପଚାପ ଚାଲ ଘରକୁ ସୁଭଦ୍ରା ଯୋଜନା ପଇସା ଆସୁ କି ନ ଆସୁ ତୋ କଥା ମୁଁ ଘରକୁ ଗଲେ ବୁଝିବି ଚାଲ ଶଳା। ଭାଉଜ ମୁଁ ଯାଉଛି ପଇସା ଉଠେଇବି ସୁଭଦ୍ରା ଯୋଜନାର ଟାଟା। ଭାଉଜ ମୁଁ ଯାଉଛି ସୁଭଦ୍ରା ଯୋଜନାର ପଇସା ଉଠେଇବି ତମେ ଏଠି କାଣ୍ଡି ମରାଅ।